ଦୂର ଏକ ଜଙ୍ଗଲରେ ଗୋଟିଏ ଗୁମ୍ଫା ଭିତରେ ଦୁଷ୍ଟ ପେଚାଟିଏ ରହୁଥିଲା। ସେ ଜଙ୍ଗଲର ସବୁ ଚଢ଼େଇ ମାନଙ୍କର ଘର ଗୁଡ଼ିକୁ ଭାଙ୍ଗି ଦଉଥିଲା। ସେହି ଜଙ୍ଗଲରେ ରାନୁ ଚଢ଼େଇ ତା ଝିଅ ମିନୁକୁ ଧରି ରହୁଥିଲା। ଦୁଷ୍ଟ ପେଚା ଆସି ରାନୁ ଚଢ଼େଇର ଘରକୁ ମଧ୍ୟ ଭାଙ୍ଗି ଦେଇ ଚାଲିଗଲା। ଆରେ ମା, ମା, ଦୁଷ୍ଟ ପେଚା ତ ଆସି ଆମ ଘର ଭାଙ୍ଗିଦେଲା। ଏବେ ଆମେ କୋଉଠି ରହିବା? ଏଥିରେ ରାତିରେ ପୁଣି ବହୁତ ଜୋରରେ ଥଣ୍ଡା ପଡୁଛି। ହଁ ରେ ମା, ଆମେ ଗୋଟେ କାମ କରିବା। ଏଇ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ଝଙ୍କାଳିଆ ଗଛ ଅଛି। ଚାଲ ସେ ଗଛ ଡାଳରେ ଆମେ ରହିବା। ତାପରେ ରାନୁ ଚଢ଼େଇ ଓ ମିନୁ ଚଢ଼େଇ ରାତିରେ ଯାଇ ଗୋଟିଏ ଝଙ୍କାଳିଆ ଗଛ ପାଖରେ ବିଶ୍ରାମ ନେଲେ। ସେହି ସମୟରେ ରାନୁ ଚଢ଼େଇ ଝିଅର ଦେହ ବହୁତ ଜୋରରେ ଖରାପ ହେଇଗଲା। ମା, ମା, ମୋତେ ବହୁତ ଜୋରରେ ଶୀତ ଲାଗୁଛି ମା। ମୋ ଦେହ କଣ ହେଇଯାଉଛି ମା। ଆରେ ମା ମୁନି, ମୁନି, ତୋର କଣ ହେଲା ମା? ଏମିତି ରାତିରେ ରାନୁ ଚଢ଼େଇ ଝିଅର ଦେହ ଖରାପ ହୋଇଯିବାରୁ ହଠାତ୍ ତାହାର ଆବାଜ ଶୁଣି ସେହି ଜଙ୍ଗଲରୁ ଗୋଟିଏ ପରୀ ଚାଲି ଆସିଲା। ଆରେ ଚଢ଼େଇ, ତୋ ଝିଅର କଣ ହେଇଛି? ଆରେ ପରୀ, ମୋ ଝିଅର ଦେହ ଥଣ୍ଡା କାରଣରୁ ବହୁତ ଜୋରରେ ଖରାପ ହୋଇଯାଇଛି। ହେଲେ ଚଢ଼େଇ, ତୋ ଘରେ କାହିଁ ତୁ ନ ରହି ଗଛ ମୂଳେ ରହିଛୁ? ତାପରେ ଚଢ଼େଇ ପରୀକୁ ଗୋଟିଏ ପେଚା ବିଷୟରେ ସବୁ କଥା କହିଲା। ତାପରେ ଜାଦୁର ପରୀ ତାର ଜାଦୁବାଡ଼ି ସାହାଯ୍ୟରେ ଚଢ଼େଇକୁ ଗୋଟିଏ ଜାଦୁର ଦର୍ପଣ ଦେଲା ଆଉ କହିଲା, ଚଢ଼େଇ ନେ, ଏଇ ଦର୍ପଣ ନେ। ଇଏ ହେଲା ଗୋଟିଏ ଜାଦୁର ଦର୍ପଣ। ଆକୁ ତୁ ଯାହା ମାଗିବୁ ସେ ତତେ ସବୁ କଥା ଦବ। ପ୍ରଥମେ ତୁ ଏ ଜାଦୁର ଦର୍ପଣକୁ ଗୋଟିଏ ସୁନ୍ଦର ଘର ମାଗିବୁ। ଆଉ ସେ ଘରେ ତମେ ମା ଝିଅ ଭଲରେ ରହିବ। ଆଉ ଗୋଟେ କାମ କରିବୁ ଚଢ଼େଇ, ଯେତେବେଳେ ସେ ବଦମାସ ପେଚା ଆସିବ ତାକୁ ଏଇ ଦର୍ପଣରେ ମୁହଁଟା ଟିକେ ଦେଖେଇ ଦେବୁ। ସେ ସାଙ୍ଗେ ସାଙ୍ଗେ ଜଳିଯିବ। ଆଉ ଯଦି ପାରିବୁ ଚଢ଼େଇ, ଏଇ ଜାଦୁର ଦର୍ପଣ ସାହାଯ୍ୟରେ ଯେତେ ସବୁ ଲୋକ ଚଢ଼େଇ ମାନଙ୍କର ଘର ଭାଙ୍ଗିଛି ସମସ୍ତଙ୍କର ଘର ତିଆରି କରିଦେବୁ। ହଁ ଜାଦୁର ପରୀ, ମୁଁ ଏଇ ଜାଦୁର ଦର୍ପଣ ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କରିବି। ଏମିତି କହି ଜାଦୁର ପରୀ ସେଠାରୁ ଚାଲିଗଲା। ତାପରେ ଚଢ଼େଇ ଜାଦୁର ଦର୍ପଣ ସାହାଯ୍ୟରେ ଗୋଟିଏ ସୁନ୍ଦର ଘରଟିଏ ତିଆରି କଲା। ଆଉ ଜଙ୍ଗଲର ସବୁ ଚଢ଼େଇ ମାନଙ୍କର ଯାହାର ଭାଙ୍ଗି ଯାଇଥିଲା ସମସ୍ତଙ୍କର ଘର ଗୋଟିଏ ଗୋଟିଏ ତିଆରି କରିଦେଲା। ଗୋଟେ ଦିନ ବଦମାସ ପେଚା ତା ଘର ଭାଙ୍ଗିବାକୁ ଆସିବାକୁ ଲାଗିଲା ବେଳକୁ ଚଢ଼େଇ କଣ କଲା, ଜାଦୁର ଦର୍ପଣଟିକୁ ପେଚା ଆଗରେ ରଖିଦେଲା। ଜାଦୁର ଦର୍ପଣ ସଙ୍ଗେ ସଙ୍ଗେ ପେଚାଟିକୁ ତା ଯନ୍ତ୍ର ସାହାଯ୍ୟରେ ଭସ୍ମ କରିଦେଲା।